ଆଜି ଆକ୍ଚୁଆଲି ବହୁତ ଦିନ ପରେ ଗୋଟେ ଭିଡ଼ିଓ ସୁଟ୍ କରୁଛି। କ'ଣ ହେଇଛି ନା, ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ବାକି ସେ ଭିଡ଼ିଓଟା କ'ଣ ମାନେ ସୁଟ୍ କରିଦେଇଛି, ବାକି ତା'ର ଏଡିଟିଂ ହେଇନି। ଏଡିଟିଂ ପାଇଁ ପକେଇଛି କିନ୍ତୁ ଅଧା ଏଡିଟିଂ କରିକି ରଖିଦେଇଛି, ଟାଇମ୍ ହଉନି ଏଡିଟିଂ କରତେ। ଆଉ ଆଜି କ'ଣ ହେଇଛି ନା, ମୁଁ ଆକ୍ଚୁଆଲି ବହୁତ ଦିନ ହେଇଗଲାନି, ମାନେ ମୋର ଗୋଟେ ବ୍ଲୁଟୁଥ୍ ହେଡ଼ଫୋନ୍ ଥିଲା ସାମସଙ୍ଗର, ତ ସେ ହେଡ଼ଫୋନ୍ଟା ଖରାପ ହେଇଯାଇଛି। ଏଇ ଯେ ସାମସଙ୍ଗର ଲେଭଲ୍ ହେଡ଼ଫୋନ୍ଟା, ସେଥିରେ କ'ଣ ହେଉଛି, ସାଇଡ଼୍ରେ ଭାଙ୍ଗି ଯାଉଛି, ତ ନେକ୍ରେ ବ୍ୟାକ୍ରେ ଯେଉଁ ମାନେ ବେକରେ ଯେଉଁ ପଡ଼ିଥାଏ, ତ ସେଥିରେ ଯେଉଁ ମାନେ ପ୍ଲାଷ୍ଟିକ୍ ଟାଇପ୍ ଥାଏ ସେଟା ଭାଙ୍ଗି ଯାଉଛି ଅଟୋମେଟିକ୍, ମାନେ କିଛି ଦିନ ୟୁଜ୍ କଲାପରେ, 4-5 ମାସ ୟୁଜ୍ କଲାପରେ ଭାଙ୍ଗି ଯାଉଛି, ମାନେ ସବୁଠୁ ପୁରା ବ୍ୟାଡ୍ ଥିଙ୍ଗ। ତ ମୁଁ ଗୋଟେ ହେଡ଼ଫୋନ୍ ମଗେଇ ଦେଇଥିଲି, ଇଏରେ ଆମର ଫ୍ଲିପକାର୍ଟରେ ମଗେଇଥିଲି, ଏଇ ବିଗ୍ ବିଲିୟନ୍ ଡେରେ ଅଫର୍ ଥିଲା, ତ ସେ ହେଡ଼ଫୋନ୍ଟା ଆଜି ଆସିକି ପହଞ୍ଚିଛି। ଓ ଫ୍ଲିପକାର୍ଟରେ ଯିବା, ମାଇ ଅର୍ଡ଼ର୍ସ, ମାଇ ଅର୍ଡ଼ର୍ସରେ ଏଇଟା କ'ଣ ମାନେ, ମୁଁ ଆଗରୁ ଯେଉଁ ହେଡ଼ଫୋନ୍ଟା ଆଣିଥିଲି ସାମସଙ୍ଗର ଥିଲା, ସେଇଟା ନେଇଥିଲା 2700 କେତେ ଟଙ୍କା ନେଇ 2750 ପାଖାପାଖି ନେଇଥିଲା, ତ ଆଣିକି କିଛି ଦିନ ୟୁଜ୍ କଲା ପରେ ଅଟୋମେଟିକ୍ ସେଇଟା ଖରାପ ହେଇଗଲା, ଭାଙ୍ଗିଗଲା, ତ ମନଟା ପୁରା ଦୁଃଖ, ଚଢ଼େଇ ମନ କଷ୍ଟ। ହେଡ଼ଫୋନ୍ଟା ଯେତେବେଳେ ନଷ୍ଟ ହେଇଗଲା, 3000 ଦେଇ କିଣିଥିଲି କିନ୍ତୁ 6 ମାସ ବି ଭଲସେ ୟୁଜ୍ କରିପାରିଲେନି। ଦେଇକି ମୁଁ କହିଲି ଗୋଟେ ବୋଲ୍ଟର ଗୋଟେ ଦେଖୁଥିଲି, ମୋତେ ଦେଖୁ ଦେଖୁ ଗୋଟେ ପାଇଲି ବୋଲ୍ଟର, ଏଇ ମଡ଼େଲଟା ଦାମ୍ କମ୍ ଅଛି, ବାକି ରେଟିଂ ଦେଖିଲେ ରେଟିଂ ବହୁତ ଭଲ ଥିଲା, ତ ଜଷ୍ଟ ଖାଲି ଏମିତି ମଗେଇ ଦେଇଛି, ଯଦି ଭଲ ଲାଗିବ ରଖିବି, ନହେଲେ ନାହିଁ ରିଟର୍ଣ୍ଣ କରିଦେବା। ତ ତ ତ ତ ଏଇଟା ହେଉଛି ସାମସଙ୍ଗର, ସାମସଙ୍ଗ କହୁଛି ବାରମ୍ବାର ସାମସଙ୍ଗ ସାମସଙ୍ଗ ଖାଲି ହେଉଛି, ଏଇଟା ହେଇଛି ମୋର ଅର୍ଡ଼ର। ଆଉ ମୁଁ ଖାଲି କ'ଣ ହେଇଛି, ଏଇଟା ଖାଲି ଗୋଟେ ଖୋଲି ଦେଇଥିଲି, ଯେକି ମୁଁ କହିଲି ମାନେ ଆଉ ଅଟକି ପାରିଲିନି, ଖୋଲି ଦେଇଛି, ବାକି ଏମିତି ପୁରା ସିଲ୍ ହେଇକି ଅଛି। ଆଉ ଏଇଟା ହେଉଛି ବିକି କୌଶଲର ମାନେ କିଏ ବ୍ରାଣ୍ଡ ଆମ୍ବାସଡ଼ର, ତ ଏଇଟାକୁ ବର୍ତ୍ତମାନ ଖୋଲିକି ଦେଖିବା କ'ଣ ଅଛି ୟା ଭିତରେ। ଖୁଲଜା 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 କାହିଁ ବି ପଛପଟେ ରହିଗଲା ହେଡ଼ଫୋନ୍, ୱାଓ ଭଲ ତ ଲାଗୁଛି, ବାକି ଦେଖିବା କେମିତି ହେଇଛି। ଦିସ୍ ଇଜ୍ ମାଇ ହେଡ଼ଫୋନ୍ ବ୍ଲୁଟୁଥ୍, କ୍ୱାଲିଟି ପୁରା ମସ୍ତ ହେଇଛି ୟାର। କ୍ୱାଲିଟି ଦେଉ ଜବରଦସ୍ତ ହେଇଛି, କିନ୍ତୁ ଦେଇଛି ଗୋଟେ ଚାର୍ଜର, ଏଇଟା ଦେଇଛି ଟାଇପ୍ ସି ଚାର୍ଜର ଦେଇଛି, ମାନେ ଖାଲି କେବୁଲଟା। ଆଉ ଏଥିରେ ଦେଇଛି ଇୟରବଡ଼୍ସ, ଦେଇଛି ଆମର 4ଟା ଦେଇଛି, ଲେଫ୍ଟ 2ଟା ରାଇଟ୍ 2ଟା, ଆଉ 2ଟା ଏଥିରେ ଲାଗିଛି, ବାକି ଏଇଟା ଗୋଟେ ଦେଇଛି ତା'ର କ'ଣ ୱାରେଣ୍ଟି କାର୍ଡ଼ ଦରକାର ନାହିଁ। ଆଉ ଏଇଟା ତା'ର ବିବରଣୀ, ୟୁଜର୍ ମାନୁଆଲ, ୟା ହଉ ଭଲ ଲାଗୁଛି ତ। କନେକ୍ଟିଂ, ୟେସ୍, ଇନ୍ ୟୁଜ୍ ଫର୍ କଲ୍ସ ଆଣ୍ଡ ମିଡ଼ିଆ ପ୍ଲେବ୍ୟାକ୍, ବ୍ୟାଟେରୀ ଲେଭଲ 100%, କମ୍ପାନୀ ପୁରା ଫୁଲ୍ ଚାର୍ଜ କରିକି ଦେଇଛି। ଜୟ ଜଗନ୍ନାଥ, ଏଥିରେ ମ୍ୟାଗ୍ନେଟ୍ ସିଷ୍ଟମ୍ ବି ଦେଇଛି, ଦିଲ୍ ଖୁସ୍ ହୋ ଗିଆ। ବାକି ରହିଲା କଲିଂ ପାଇଁ, କଲିଂଟା କେମିତି ହେଉଛି ଭଲ ନା ନାହିଁ ଦେଖିଦେବା ଗୋଟେ କାହାକୁ କଲ୍ କରିକି। ହ୍ୟାଲୋ, ହୋ ଆର୍ ୟୁ ନା ୱେର୍ ଆର୍ ୟୁ, ନୂଆ ହେଡ଼ଫୋନ୍ର ଫାଷ୍ଟ କଲ୍ ତୁମକୁ ଖାଇବା ପାଇଁ ଦେବ ହେଲା। ସାଉଣ୍ଡ କ୍ୱାଲିଟି ବି ବହୁତ ବଢ଼ିଆ ହେଇଛି, ଆଉ
ओवरऑल पूरा मस्त जबरदस्त है। सो वीडियो रेगुलर वीडियो आसीबो या परे परे टाइम पाउन थी वीडियो शूट पाई टिके काम थिला ऑफिस रे। बाकी यही वीडियोटा तो आसीजो या पूर्व जो वीडियोटा शूट करके रखी से वीडियोटा आगे पब्लिश कर देबी तापर एटा करबी। सो दिस इज फॉर टुडेज ब्लॉग एटा ही देखेबार थिला जे गोटे मस्त हेडफोन आनी गोटे इंटरेस्टिंग जिनस देखा यार प्राइस के देख एमआरपी देखिए 3999। आई डोंट नो कि यहाँ तार एक्चुअल रेट कि मैंने कौन एमती लिखीदे बाकी एक्चुअल मैं बुक करी फ्लिपकार्ट ना से तार मैंने नाला अर्डर ना फास्ट आगे प्री बुक करने पड़ा टाटा देखिए बुक कली तापर पेमेंट कली 698 मैं टोटाल 699 पड़ा 700 टाँह। आज आमर बिग बिलियन डे चलती तो बिग बिलियन डे रो ऑफर थिला बोधे से पाइली कि तार एक्चुअल रेट हूँ एक आई डोंट नो। बाकी प्रोडक्ट बहुत बढ़िया है वर्तमान पाई या पर देखा कमी मैंने किसी दिन यूज कलापुर जना पड़ो यार एक्चुअल जिनसटा केमती टाइप रुझिपाल। दिस इज फॉर टुडेज ब्लॉग आउ वीडियो भल लगे लाइक कर कमेंट कर शेयर कर एंड डू सब्सक्राइब टू माय यूट्यूब चैनल कुंदन लाइफ स्टोरीज मन अस्त कर दि बुझिपाल टाटा।